ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମ୍ପଲ୍ ଷ୍ଟଡି ୱିଥ୍ ଷ୍ଟୁଡେଣ୍ଟକୁ। ତ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛି +3 ସେକେଣ୍ଡ ସେମିଷ୍ଟାର NEP 2020ର ଗଣମାଧ୍ୟମ ଓ ଗଣଯୋଗାଯୋଗର କେତୋଟି ସିଲେକ୍ଟେଡ୍ କ୍ୱେଶ୍ଚେନ୍। ତ ଚାଲ ଷ୍ଟାର୍ଟ କରିବା। 1 ମାର୍କିଆ କ୍ୱେଶ୍ଚେନ୍। ଗଣମାଧ୍ୟମ କ'ଣ? ଯେଉଁ ମାଧ୍ୟମ ଦ୍ୱାରା ଏକା ସାଥିରେ ବହୁ ଲୋକଙ୍କୁ ସୂଚନା ଓ ସନ୍ଦେଶ ପହଞ୍ଚାଯାଏ, ସେହିଟିକୁ ଗଣମାଧ୍ୟମ କୁହାଯାଏ। ଗଣଯୋଗାଯୋଗ କ'ଣ? ଯେତେବେଳେ ଗୋଟିଏ ପ୍ରେଷକରୁ ବହୁ ପ୍ରତିଗ୍ରାହକ ପାଖକୁ ସନ୍ଦେଶ ପହଞ୍ଚିଥାଏ, ସେହି ପ୍ରକ୍ରିୟାକୁ ଗଣଯୋଗାଯୋଗ କୁହାଯାଏ। ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଦ ବେଙ୍ଗଲ ଗେଜେଟ୍। ଗଣମାଧ୍ୟମର ଦୁଇଟି ଉଦାହରଣ ଦିଅ। ସମ୍ବାଦପତ୍ର ଓ ଟେଲିଭିଜନ। ରେଡ଼ିଓ କ'ଣ? ରେଡ଼ିଓ ହେଉଛି ଏକ ଇଲେକ୍ଟ୍ରୋନିକ୍ ମିଡ଼ିୟମ୍, ଯାହା ଅଡ଼ିଓ ସିଗ୍ନାଲ ଦ୍ୱାରା ସୂଚନା ଓ ମନୋରଞ୍ଜନ ପ୍ରସାରଣ କରେ। ଇଣ୍ଟରନେଟ୍ର ଗୋଟିଏ ଲାଭ ଲେଖ। ଇଣ୍ଟରନେଟ୍ ଦ୍ୱାରା ଦ୍ରୁତ ସୂଚନା ଓ ସମ୍ପର୍କ ସ୍ଥାପନ ହୁଏ। ଟେଲିଭିଜନ କ'ଣ? ଅଡ଼ିଓ ଭିଜୁଆଲ୍ ମିଡ଼ିୟମ୍, ଯାହା ମାଧ୍ୟମରେ ଖବର, ମନୋରଞ୍ଜନ, ଶିକ୍ଷାମୂଳକ କାର୍ଯ୍ୟକ୍ରମ ପ୍ରସାରଣ ହୁଏ। ସିନେମା କ'ଣ? ମନୋରଞ୍ଜନ ସହିତ ସାମାଜିକ ସନ୍ଦେଶ ପ୍ରସାରଣ କରୁଥିବା ଏକ ଅଡ଼ିଓ ଭିଜୁଆଲ୍ ମାସ୍ ମିଡ଼ିୟମ୍। ସୋସିଆଲ ମିଡ଼ିଆର ଦୁଇଟି ଉଦାହରଣ ଦିଅ। ଫେସବୁକ୍ ଓ ହ୍ୱାଟ୍ସଆପ୍। ଗଣମାଧ୍ୟମର ପ୍ରାଥମିକ ଉଦ୍ଦେଶ୍ୟ କ'ଣ? ସମାଜକୁ ସୂଚନା, ଜ୍ଞାନ, ମନୋରଞ୍ଜନ ଓ ସଚେତନତା ପ୍ରଦାନ କରିବା। ତ ଦେଖିବା 2 ମାର୍କିଆ କ୍ୱେଶ୍ଚେନ୍। ଗଣମାଧ୍ୟମର ପ୍ରକାର କ'ଣ କ'ଣ? ପ୍ରମୁଖ ପ୍ରକାର ରହିଛି ପ୍ରିଣ୍ଟ ମାଧ୍ୟମ, ଯାହା ନ୍ୟୁଜ୍ ପେପର, ମ୍ୟାଗାଜିନ୍; ଇଲେକ୍ଟ୍ରୋନିକ୍ ମାଧ୍ୟମ, ରେଡ଼ିଓ, ଟିଭି, ସିନେମା; ଡିଜିଟାଲ ମାଧ୍ୟମ, ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ। ଗଣଯୋଗାଯୋଗରେ ସେଣ୍ଡରର ଭୂମିକା କ'ଣ? ସେଣ୍ଡର ସନ୍ଦେଶ ତିଆରି କରେ ଓ ବିଭିନ୍ନ ମାଧ୍ୟମରେ ପ୍ରସାରଣ କରେ। ସମ୍ବାଦପତ୍ରର ଦୁଇଟି ଗୁରୁତ୍ୱପୂର୍ଣ୍ଣ କ'ଣ? ସମାଜକୁ ଖବର ଓ ସୂଚନା ପ୍ରଦାନ କରେ, ଜନମତ ଗଠନ କରେ। ରେଡ଼ିଓର ଦୁଇଟି ଲାଭ କ'ଣ? ଗ୍ରାମୀଣ ଅଞ୍ଚଳରେ ସହଜରେ ପହଞ୍ଚି ମନୋରଞ୍ଜନ ସହିତ ଶିକ୍ଷାମୂଳକ କାର୍ଯ୍ୟକ୍ରମ ଦିଏ। ଟେଲିଭିଜନ ସାମାଜିକ ପ୍ରଭାବ କ'ଣ? ଟେଲିଭିଜନ ସମାଜରେ ସଚେତନତା, ସଂସ୍କୃତି ଓ ଶିକ୍ଷାକୁ ପ୍ରସାରଣ କରେ। ସିନେମାରେ ଡକୁମେଣ୍ଟାରୀ ଫିଲ୍ମ କ'ଣ? ସାମାଜିକ ସମସ୍ୟା, ସଚେତନତା ଓ ସତ୍ୟାଧାରିତ କାହାଣୀକୁ ଦର୍ଶାଇଥିବା ଚଳଚ୍ଚିତ୍ର। ଇଣ୍ଟରନେଟ୍ରେ ଇ ନ୍ୟୁଜ୍ ପେପର କ'ଣ? ଇଣ୍ଟରନେଟ୍ ଦ୍ୱାରା ପ୍ରସାରିତ ଅନଲାଇନ୍ ନ୍ୟୁଜ୍ ପେପର। ସୋସିଆଲ ମିଡ଼ିଆର ଦୁଇଟି ଅବଗୁଣ ଲେଖ। ଭୁଲ ସୂଚନା ଦ୍ରୁତ ପ୍ରସାରଣ, ସମୟ ଅନ୍ଧାଧୁନ୍ଦ ନଷ୍ଟ। ଜର୍ଣ୍ଣାଲିଜିମ୍ କ'ଣ? ସମାଜରେ ସମ୍ବାଦ, ଘଟଣା, ସୂଚନା ସଂଗ୍ରହ କରି ପ୍ରଚାର କରିବା ପ୍ରକ୍ରିୟା। ଗଣମାଧ୍ୟମର 5 ଗୋଟି ସାମାଜିକ ଦାୟିତ୍ୱ। 5 ମାର୍କିଆ କ୍ୱେଶ୍ଚନ୍। ଗଣମାଧ୍ୟମ ସମାଜର ବିଭିନ୍ନ ଅଂଶ। ସେଥିରେ ସମାଜ ସଚେତନ, ସୂଚିତ ଓ ସଜାଗ ରହିଥାଏ। ଏହାର କେବଳ ଖବର ପ୍ରଚାର ନୁହେଁ, ବରଂ ସମାଜ ପ୍ରତି କିଛି ଦାୟିତ୍ୱ ମଧ୍ୟ ରହିଥାଏ। ସେଗୁଡ଼ିକୁ ସାମାଜିକ ଦାୟିତ୍ୱ କୁହାଯାଏ। ସୂଚନା ପ୍ରଦାନ କରିବା। ଗଣମାଧ୍ୟମର ପ୍ରଥମ ଦାୟିତ୍ୱ ହେଉଛି ସମାଜକୁ ସଠିକ, ସତ୍ୟ ଓ ସମୋପଯୁକ୍ତ ସୂଚନା ଦେବା। ସଚେତନତା ସୃଷ୍ଟି କରିବା। ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ନିର୍ବାଚନ, ନାରୀ ସଶକ୍ତିକରଣ ଭଳି ବିଷୟରେ ସଚେତନତା ପ୍ରଚାର କରିବା। ମନୋରଞ୍ଜନ ଦେବା। ସିନେମା, ଟିଭି, ରେଡ଼ିଓ, ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ସ୍ୱାସ୍ଥ୍ୟକର ଓ ଶିକ୍ଷାଦାୟୀ ମନୋରଞ୍ଜନ ପ୍ରଦାନ କରିବା। ସାମାଜିକ ଏକତା ବଢ଼ାଇବା। ଗଣମାଧ୍ୟମ ଲୋକମାନଙ୍କ ମଧ୍ୟରେ ସମ୍ପ୍ରୀତି, ଭାଇଚାରୀ, ରାଷ୍ଟ୍ରୀୟ ଏକତାକୁ ମଜବୁତ କରେ। 5, ଅନ୍ୟାନ୍ୟ ଓ ଦୁର୍ନୀତିକୁ ବିରୋଧ କରିବା। ସମାଜରେ ଘଟୁଥିବା ଅନ୍ୟାୟ, ଦୁର୍ନୀତି, ଶୋଷଣ, ଅପରାଧକୁ ପ୍ରକାଶ କରି ସଚେତନ ଲୋକମତ ଗଠନ କରିବା। ଗଣମାଧ୍ୟମ କେବଳ ଖବର ପ୍ରସାରଣରେ ସୀମିତ ନୁହେଁ, ବରଂ ସମାଜର ପ୍ରତିଟି ଦିଗକୁ ସଚେତନ, ସୂଚିତ ଓ ସୁସଂଗଠିତ କରିବାରେ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଦେଖିବା 5 ମାର୍କିଆ କ୍ୱେଶ୍ଚନ୍ ଆଉ ଗୋଟିଏ। ଗଣଯୋଗାଯୋଗର ସ୍ୱରୂପ ଓ ବିଶେଷତା ଲେଖ। ମାନବ ଜୀବନରେ ଯୋଗାଯୋଗ ଅତ୍ୟନ୍ତ ଆବଶ୍ୟକ। ବ୍ୟକ୍ତି ନିଜର ଭାବନା, ଚିନ୍ତା, ସୂଚନା, ଜ୍ଞାନ ଓ ସନ୍ଦେଶକୁ ଅନ୍ୟ ପହଞ୍ଚାଇବା ପାଇଁ ଯୋଗାଯୋଗ କରେ। ସାଧାରଣ ବ୍ୟକ୍ତି ବ୍ୟକ୍ତି ସମ୍ବାଦକୁ ବ୍ୟକ୍ତିଗତ ଯୋଗାଯୋଗ କୁହାଯାଏ। କିନ୍ତୁ ଯେତେବେଳେ ଗୋଟିଏ ପ୍ରେଷକ ବହୁ ପ୍ରତିଗ୍ରାହକ ପାଖକୁ ସମାନ ସମୟରେ ସୂଚନା ପଠାଏ, ତାହାକୁ ଗଣଯୋଗାଯୋଗ କୁହାଯାଏ। ଗଣଯୋଗାଯୋଗ କେବଳ ସୂଚନା ପ୍ରଦାନ ନୁହେଁ, ଏହା ସମାଜରେ ସଚେତନତା, ଜ୍ଞାନ, ମନୋରଞ୍ଜନ, ସାମାଜିକ ଏକତା ଓ ଜନମତ ଗଠନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ଗଣଯୋଗାଯୋଗର ସ୍ୱରୂପ। ବିଶାଳ ପ୍ରତିଗ୍ରାହକ ବୃନ୍ଦ। ଗଣଯୋଗାଯୋଗରେ ସନ୍ଦେଶ କେବଳ କିଛି ଲୋକଙ୍କୁ ନୁହେଁ, ବରଂ ହଜାର ଲକ୍ଷ ଲୋକଙ୍କୁ ସମାନ ସମୟରେ ପହଞ୍ଚେ। 2, ମାଧ୍ୟମର ନିର୍ଭରଶୀଳତା। ଗଣଯୋଗାଯୋଗ ସାଧାରଣ ସମ୍ବାଦ ପରି ସମ୍ମୁଖୀନ ନୁହେଁ। ଏହା ପାଇଁ news paper, radio, television, cinema, internet ଭଳି ଗଣମାଧ୍ୟମ ଆବଶ୍ୟକ। ଏକମୁଖୀ ପ୍ରକ୍ରିୟା। ସାଧାରଣ ପ୍ରେଷକ ସନ୍ଦେଶ ପଠାଇଥାଏ, ଯାହାରେ ପ୍ରତିଗ୍ରାହକଙ୍କର ସିଧାସଳଖ ଫିଡ଼ବ୍ୟାକ୍ ତୁରନ୍ତ ଆସେ ନାହିଁ। 4, ପ୍ରସାରଣର ଗତି। ଗଣଯୋଗାଯୋଗ ଅତ୍ୟନ୍ତ ଦ୍ରୁତ। ଦୁନିଆରେ ଗୋଟିଏ କୋଣରୁ ଘଟଣା ମିନିଟରେ ଅନ୍ୟ କୋଣକୁ ପହଞ୍ଚେ। 5, ସମାଜ କେନ୍ଦ୍ରିକ। ଏହା ବ୍ୟକ୍ତିଗତ ନୁହେଁ, ସମାଜର ସମସ୍ତଙ୍କ ପାଇଁ ଲୋକମାନଙ୍କର ଅସୀମିତ ଆଗ୍ରହ, ଆବଶ୍ୟକତା ଓ ସମସ୍ୟାକୁ କେନ୍ଦ୍ର କରିଥାଏ। ପେସାଦାରିତା। ଗଣଯୋଗାଯୋଗରେ ସୂଚନା ସଂଗ୍ରହ, ସମ୍ପାଦନ, ପ୍ରସାରଣ କରିବାରେ ପ୍ରଶିକ୍ଷିତ ପେସାଦାର ଲୋକଙ୍କ ଭୂମିକା ଥାଏ।